ନିହାତି ଭାବରେ ଯୋଉ ଦେଖୁଥିବେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଯୋଉ ରହିଛି ସୁଶାନ୍ତ ଶହୀଦ ସୁଶାନ୍ତ କୁଣ୍ଟିଆଙ୍କର ପାର୍ଥିବ ଶରୀର ଆସି ବଡ଼ଦାଣ୍ଡ ନିକଟରେ ତାଙ୍କ ପାର୍ଥିବ ଶରୀର ଆସିକି ଶୋଭାଯାତ୍ରା ଆସି ପହଞ୍ଚିଛି ବିରାଟଗଡ଼ ଯୋଉ ଶୋଭାଯାତ୍ରା ରହିଛି ଶୋଭାଯାତ୍ରାରେ ଆସି ଲୋକମାନେ ଯୋଉ ସ୍ୱାଗତ କରୁଛନ୍ତି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯୋଉ ଦୁଇପଟରେ ପୋଲିସ ଏବଂ ପୁରା କଦମ ଭିତରେ ସୁରକ୍ଷା ରହିଛି ପାର୍ଥିବ ଶରୀର ପାର୍ଥିବ ଶରୀର ରାଲିରେ ବାଇକ୍ ରାଲି ମାଧ୍ୟମରେ ଶୋଭାଯାତ୍ରା କରି ବର୍ତ୍ତମାନ ତାଙ୍କ ବାସଭବନ ଅଭିମୁଖେ ତାଙ୍କର ପାର୍ଥିବ ଶରୀର ଯାଉଛି ଆଉ ଯୋଉ ରହିଛନ୍ତି ଆନ୍ଦପୁର ଉପଖଣ୍ଡରେ ତାର ତାଙ୍କର କେତେ ଲୋକପ୍ରିୟତା ଅଛି ଏଇ ଶୋଭାଯାତ୍ରା ଲୋକମାନେ କେତେ ପ୍ରିୟ କେତେ ଲୋକପ୍ରିୟତା ଥିଲା ତାଙ୍କର ଏବଂ ସେ ଯେତେବେଳେ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ଯେକୌଣସି କାର୍ଯ୍ୟ ସାମାଜିକ କାର୍ଯ୍ୟ ସମାଜ କରୁଥିଲେ ଏବଂ ସିଧାସଳଖ ଶୋଭାଯାତ୍ରା ବାଇକ୍ ସଭା ବାଇକ୍ ରାଲି ସାହାଯ୍ୟରେ ଥାନା ପାଖରୁ ତାଙ୍କ ବାସଭବନ ଅଭିମୁଖେ ଯୋଉ ଯାତ୍ରା ଯାଉଛି ଯୋଉ ରହିଛି ତାଙ୍କ ବାସଭବନ ବାସଭବନ ପାଖରେ ତାଙ୍କର ଲୋକଙ୍କର ଶେଷ ବାଡ ପନର ଦିଆଯିବ ବାଡ ପନର ଯୋଉ ବୈତରଣୀ ନଦୀ କୂଳ ରହିଛି ବୈତରଣୀ ନଦୀ କୂଳରେ ତାର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛି ଏବଂ ଦୃଶ୍ୟ ଦେଖିପାରିବେ କିଭଳି ଭାବେ ସମସ୍ତଙ୍କ ଆଖିରେ ନୁହଁ ସମ୍ପୂର୍ଣ୍ଣ ପୁରା ସତାକୁଳ ପରିବେଶ ଏଇଠି ସୃଷ୍ଟି ହେଉଛି ଆନ୍ଦପୁର ଉପଖଣ୍ଡ ଯୋଉ ଆନ୍ଦପୁର ବଡ଼ଦାଣ୍ଡ ରହିଛି ଆନ୍ଦପୁର ଥାନା ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ବାଇକ କୁହନ୍ତୁ ହଜାର ହଜାର ସଂଖ୍ୟାରେ ଲୋକ କୁହନ୍ତୁ ଛୋଟଠୁ ବୁଢ଼ାପତି ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଜୁରୁଛି କେବଳ ଏଇ ଆନ୍ଦପୁର ମାଟି ନୁହେଁ ସମଗ୍ର ଓଡ଼ିଶା ଆଜି ଜୁରୁଛି ସୁଶାନ୍ତ ସୁଶାନ୍ତଙ୍କର ଏଇ ଯୋଉ ବଳିଦାନ ଯଦି କହିବା ସବୁଠାରୁ ବଡ ଦୁଃଖ ଏବଂ ଦୁଃଖର ପାହାଡ ପଡିଛି ତାଙ୍କ ପରିବାର ଉପରେ ପୂର୍ବରୁ ବାପା ଏବଂ ପରେ ଦୁଇ ଭାଇଙ୍କୁ ହରେଇଥିଲା ପରିବାର ଏବେ ଗୋଟିଏ ଏକମାତ୍ର ରୋଜଗାରିଆ ପୁଅ ଏଇଠି ହରେଇ ଦେଶ ପାଇଁ ବଳିଦାନ ଦେଇଛନ୍ତି ଦେଶରୁ ମାତ୍ର ଶହୀଦ ହୋଇଛନ୍ତି ଯବାନଙ୍କୁ ପୁଅକୁ ହରେଇଛି ଆଜି ଶହୀଦ ହେଇଛନ୍ତି ସୁଶାନ୍ତ ତଥାପି ସୁଶାନ୍ତଙ୍କର ଯୋଉ ଲୋକପ୍ରିୟତା କେତେ ପିଲା ଥିଲେ କୋଉ ମିଜାଜର ପିଲା ଥିଲେ ଲୋକ ଭଲ ପାଇବା ଥିଲା ଲୋକଙ୍କ ସହିତ ସେ କେତେ ମିଶୁଥିଲେ ତାର ଚିତ୍ର ସିଧାସଳଖ ଦେଖିପାରୁଥିଲେ ହଜାର ହଜାର ସଂଖ୍ୟାରେ ଆମେ ଯଦି କହିବା ହଜାର ହଜାର ସଂଖ୍ୟାରେ ବାଇକ୍ ପାଖାପାଖି 5 କିଲୋମିଟର ଦୂରରୁ ତାଙ୍କୁ ଶୋଭାଯାତ୍ରାରେ ତାଙ୍କ ବାସଭବନ ଆଡ଼କୁ ଅଣାଯାଉଛି।